नमस्कार वेलकम बैक टू माय चैनल के एंड एस फैमिली ब्लॉग को आपण मानको स्वागत जनउछि संग माने आपण माने केमिति अछंती आशा करछि आपण माने भल थिबे बिंदास थिबे आउ बहुत बहुत मस्त थिबे आउ किंतु वर्तमान मार्केट रे पनीपरिबा दर टिके कमीछि आउ फ्रेश पनीपरिबा मिलुछि ताले संग माने आपण माने बुझी सारिबेणी जे मु कोण कहबाक जाउछि गुटे रेसिपी करबा आउ से रेसिपीटा होउछि भेज रेसिपी माने निरामिष हमर रेसिपीटा ताले कोण करबा आपण माने देखिले जानि परिबे जे मु कोण करबी बहुत दिन हला आमिष तो रेसिपी मु आनिली वर्तमान मु भाबिली जे निरामिष रेसिपी करबा के सस्ता अच्छी मार्केट रेट पनीपरिबा दर आंग मैने चलतु मु कौन करने को जाऊँगी आपण मैंने देखत आंग मैने फास्ट रु लास्ट पर्यंत देखिए आमर ये रेसीपी आमारु स्कीप करे आंग मैने बहुमें लाइक आयार करदे आंग मैने जो मैंने आमर ये चैनल को एंड एस फैमिली ब्लॉग को प्रथम थर देखुंसे सब्सक्राइब कर दिखते जिते नुआ नुआ वीडियो अपलोड करी सर्वप्रथमे आपण मान पाख को पहुँची आपण मैंने देखिए पारे आम चैनल के एंड एस फैमिली ब्लॉग तो सांग मैने चलतु जीवा रेसीपी स्टार्ट करदे रेसीपी देख शेष कमेंट टिके करदे केमी लगे आम य ସାଙ୍ଗ ମାନେ ଦେଖିପାରୁଛନ୍ତି ନା ଏଇଟା କ'ଣ ଏଇଟା ହେଉଛି ଶିମ୍ବ ମଞ୍ଜି ଚାଲନ୍ତୁ ସାଙ୍ଗମାନେ ଶିମ୍ବ ମଞ୍ଜିକୁ ପ୍ରଥମେ ସିଝେଇ ଦେବା ଗରମ ପାଣି କରି ସିଝେଇ ଦେବା ଆଉ ସେଥିରେ ଲୁଣ କିଛି ପକାଇଦେବା ଆଉ ସିଝିଗଲା ପରେ ତା ପାଣି ନିଗାଡ଼ି ତାକୁ ରଖିଦେବା ରେସିପି କରିବା ପ୍ରଥମେ ମୁଁ ନେଇଯାଇଛି ପାଳଙ୍ଗ ଶାଗ କଞ୍ଚାମରିଚ ଧନିଆ ପତ୍ର ପିଆଜ ଖୋଳ ପିଆଜ କଟା ଆଉ ମେଥି ପତ୍ର ଏହାପରେ କ'ଣ କଲି ନା ପ୍ରଥମେ ମୁଁ ଫ୍ରାଏ ପ୍ୟାନ୍ରେ ତେଲ କିଛି ଗରମ କରିଦେଲି ଆଉ ତେଲ ଗରମ ହେଲା ପରେ ମୁଁ କ'ଣ କଲି ନା କଟା ହେଇଥିବା ପିଆଜ ସେଥିରେ ପକାଇଦେଲି ତାପରେ ମୁଁ ତାକୁ ଭଲ ଭାବରେ ଟିକିଏ ରେଡ଼ିଶ୍ କଲର୍ ବ୍ରାଉନିଶ୍ କଲର୍ ପିଆଜ ଆସିବା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କଲି ଦେଖନ୍ତୁ ସାଙ୍ଗମାନେ ମୁଁ ଫ୍ରାଏ କଲି ଏହାପରେ କିଛି ହଳଦୀ ଗୁଣ୍ଡ ମାନେ ଗୋଟେ ଚାମଚ ହଳଦୀ ଗୁଣ୍ଡ ସେଥିରେ ପକାଇ ପୁଣି ତାକୁ ଫ୍ରାଏ କଲି କାରଣ ମୁଁ ସେଥିରେ ହଳଦୀ ଗୁଣ୍ଡ ପ୍ରଥମେ ପକାଇଲେ କଲର୍ଟି ଆସିଯିବ ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ନେଇଥିଲି ଏହାପରେ ଅଦା ରସୁଣ ପେଷ୍ଟ ଗୋଟିଏ ବଡ଼ ଚାମଚରେ ଗୋଟିଏ ଚାମଚ ଅନ୍ଲି ମୁଁ ସେଥିରେ ପକାଇ ପୁଣି ତାକୁ ଫ୍ରାଏ କରିଦେଲି ଦେଖନ୍ତୁ କେମିତି ହେଉଛି ଏହାପରେ କଟା ହେଇଥିବା କଞ୍ଚା ଲଙ୍କା ଚାରି ଗୋଟି ମୁଁ ସେଥିରେ ପକାଇଦେଲି ଏହାପରେ ଟମାଟୋ ପ୍ୟୁରି ତିନି ଚାମଚ ମୁଁ ସେଥିରେ ପକାଇଦେଲି ଦେଖନ୍ତୁ ସାଙ୍ଗମାନେ ଟମାଟୋ ପ୍ୟୁରି ପକାଇ ତାକୁ ପୁଣି ଟମାଟୋକୁ କଷି ହେଲା ପର୍ଯ୍ୟନ୍ତ ଫ୍ରାଏ କଲି ଏହାପରେ ଆମର ଶିମ୍ବ ମଞ୍ଜିକୁ ସିଝା ହେଇଥିବା ଶିମ୍ବ ମଞ୍ଜିକୁ ସେଥିରେ ପକାଇଦେଲି ଆଉ ପୁଣି ତାକୁ ଫ୍ରାଏ କଲି ଦେଖନ୍ତୁ ସାଙ୍ଗମାନେ କେମିତି ତିଆରି ହେଉଛି ଆମ ଶିମ୍ବ ମଞ୍ଜିର ଗୋଟିଏ ରେସିପି ଏହାପରେ